उठी जाइल कौन खाऊ बिजार लगे यार एत बाट बिजार लगला मुंड खराब पूरा बोच मामे से बोच बका किड जो बस्ता हो आम एक्चुअली स्टेशन पाखे अच्छे से दया कहते टाँटा अधिकांश कारण समय से सब जिनस न था जमी आम पाखे हजार टाँग अच्छे उड़ेदेलु है लोक मैं हजार टाटा ना गोटे शक्त नमस्कार वेलकम बैक माय चैनल पुणी आसीगली मैं आउ गए ब्लॉक रे आज आसल राहुल किला जाऊँ कल आम सुट अच्छी आउ लेट करें आम सब पैक होगा अटो भी पलि आसा एक्चुअली आम ट्रेन अच्छी गोटे चालीस आम लेट होमती भी बाहरी जाए जो मैंने मो चैनल को सब्सक्राइब कर जल्दी जल्दी जाओ लाइक शेयर सब्सक्राइब कर पाखे बेल आइकन प्रेस कर मो भिड ना नोटिफिकेशन पाए और लेट करवानी चल आर कहीं चलो ट्रेन टाइम हो जा डायरेक्ट ब्लॉक आड़ चलो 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 आग तोरा बस पड़ चोर ओहो कौन ओयो ओयो लिट्टू बा ओयो ओडिशा राजा ब्रह्मेश्वर किएंगे आप क्या ब्रह्मेश्वर अश्विन जी छाड़े पवन बाजूर पल आम ट्रेन लग जा जल्दी आस जल्दी आस जल्दी आस जल्दी आस कौ एक नंबर कौट ना छाड़ब ना गोटे चालीस छाड़ एक नंबर पूरा लास्ट मुहटा लबा देखा दे कारण अखाड़ चुट्टी काटिदे गहली देखु गहली कौटी साउंड मैंने चढ़ी जाए एका थे आगे लगेज ना तम जा लोक चेन्नई चल रुट ठिया पवन खाई बस पड़ो नब तक जलु सब तु जा टिकेट जो फोपा दे अश्विन तु बस भर छाद मर सब हाउ आम जा एक्चुअली ट्रेन टा बहुत स्पीड जाऊँगी तभी फटकिना रोज स्पीड जाऊँ फुल फटकिना रोज हाँ भल लगे मुन उत्पाद गैस चल उत्पाद खाली उत्पाद लंबी से पड़े दौड़ी से खरा मान दौड़े चीनी हो ना नंगा लगुच कौन कौच नाई किमें लगे लिट ना हाँ यहाँ कौ जगह पहुँचल राउरकेला नौटा हो मुनि कौटी पहुँचा
ମୋବାଇଲ ଦେଖୁଛନ୍ତି ଘର ଆମେ ସିଟ୍ ପାଇଲୁ ତଳେ ବସି କେତେବେଳୁ ଯିବା ତ ମୁଁ ଜାଣିନି ନଅଟା ବେଳେ ପହଞ୍ଚିବୁ ଆମେ ଏବେ ହେଲା ଚାରିଟା ନଅଟା ଗଲା ବେଳକୁ ମୋ ବାପ ବାହାରେ ହଉ ମଝି ମଝି କାଲି ଅପଡ଼େଟ୍ ଦେଉଛୁ ଆଉ କିଛି ବି ନାହିଁ ବ୍ୟାଗ୍ଟା ନଙ୍ଗାଲ ଦେଖାଉଛି ଆପଣ ସବୁ ମୋର କଣ ରହିଲା ଚପ ମୁଁ ଖାଇବି ଏ ମୁନେ ଖାଉନୁ କାହିଁକି ଖାଉନୁ ଖାଇବୁନି ବରା ବରା ନ ଖା ହଉ ହଉ ଉଠିକି ଆଇଲେ କ'ଣ ଖାଉଛି ବିଜାର ଲାଗିଲା ୟାର ଏତେ ବାଟ ବିଜାର ଲାଗିଲାଣି ମୁଣ୍ଡ ଖରାପ ପୁରା ବହିଛୁ ଆମେ ସେଇଠି ବହିଛୁ ବକା ତୋ ଜାଗାରେ କିଏ ବସି ପଇଲେ ଜାଗାରେ କିଏ ବସି ପଇଲେ ତୋ ଜାଗାରେ କିଏ ବସି ପଇଲେ ହଁ କାହିଁକି ଆଇଲେ ଖାଇଲେ ଖାଇଲେ ପବନ ଫବନ ଖାଇବେ ପଚାରିଲ ଖାଇବ ଝାଡ଼ା ବସି ଦେଲାଣି ଭିତରେ କୋପଟକୁ ଯିବା କଣ କରିବା ବାହାରକୁ ଚାଲ ବାହାରକୁ ଚାଲ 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 ଆକ୍ଚୁଆଲି ଏବେ ପହଞ୍ଚିଗଲୁ ଆମେ ବହୁତ କଷ୍ଟ ସଂଘର୍ଷ ପରେ ସବୁ ବ୍ୟାଗ୍ ପ୍ୟାଗ୍ ଧରୁଛୁ ସବୁ ଆଉ କିଛି କାପାସିଟି ନାହିଁ ଆକ୍ଚୁଆଲି କହିବାର ବି କିଛି ନାହିଁ ଚାଲ ଯିବା ଏବେ ଡାଇରେକ୍ଟ ହୋଟେଲକୁ ତାପରେ ଆମେ ଦେଖାହେଉଛୁ ଆପଣମାନଙ୍କ ସହିତ ଆଉ କିଛି କହିପାରିବିନି ନଙ୍ଗା ଲାଗୁଛି ରାଉରକେଲା ହୋଟେଲଟା ରେଷ୍ଟୁରାଣ୍ଟଟା ଖାଇବା ହୋଟେଲଟା ଆମେ ଆକ୍ଚୁଆଲି ପୁଣି ସେପଟକୁ ଯିବା ଆମେ ଏପଟକୁ ବାହୁଳରେ ପଳେଇ ଆସିଛୁ ଅଟୋ ଷ୍ଟାଣ୍ଡ ଆଡ଼କୁ ହଉ ଯିବା ଏଇ ବାଟ ଉପରେ କଟିବା ଆଉ ଆସୁନି ଏଇପଟକୁ ଯାଉ ନେଇକି ଚେଞ୍ଚ
ଏଇଟା ଆମର ଏବେ ଟିକେ ଅଛନ୍ତି ଯାଇନି ସେପଟ ଲାଷ୍ଟ ଏଇଟା ହେଲା ବାଲକୁନି ତୁ ବାହାର ଥୋଇବୁ ନା ଭିତରୁ ନେଇଯିବୁ ଓହୋ ଚାଲ ରେଷ୍ଟ ନିଅ ଏବେ ପୁରା ଖରାପ ଲିଟୁ ପୁଅ କା ଏକୁଟିଆ ଛାଡ଼ିଦେଇକି ଆଇଲୁ ଓହୋ ମାପ ଆଜ କେଡ଼ି କେଡ଼ିକି ରୁମ୍ ଦେଖିଲୁ ହଉ ଆମେ ଖାଇବୁ ଏବେ ଆଉ କିଛି କାମ ନାହିଁ ଖାଇବା ସେ ପଠେଇଦେବେ ଏଇଠି ଆମର ଆମ ପୁଅର ହେଲା କ'ଣ ସେଇଟା ନାନ୍ ପନିର ଆଉ ବାଇରେ ହଁ ମୋର ବି ଥିବ କି ନଥିବ ମୁଁ ଜାଣିନି ଆମେ ଆଗେ ଖାଇଦେବା ଆଉ ଟାଇମ୍ ହେଲାଣି ଖାଇଦେବା ତାପରେ ପିଲାର ଶୋଇବେ ଯାଇକି ଆମେ କାଲି ସକାଳେ ସୁଟ୍ ଅଛି ପୁଣି ବହୁତ କଷ୍ଟରେ ଆଜି ଆମେ ବାହାରିକି ଆଇଛୁ ଏହି କିଏ ମୁତି ଦେଇଛି ନା କ'ଣ ଏଠି ହଁ ଯିବା ଚାଲ ଖାଅ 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 ଖାଇବା ସରିଲା ଆମେ ତଳୁ ପଳେଇବୁ କଣ ଅଛି ନା ଶୁଣୁନା ଆଜି ମତେ ଗୋଟେ କଥା ଦୁଃଖ ଲାଗିଲା ମୁଁ ଦେଖିଲି ସେଠି ଗୋଟେ ପିଲାଟା ଲିଟୁ ଦେଖିଲି କି ନାହିଁ ସେଠି ଗୋଟେ ପିଲାଟା ଏଇଠି ବସୁନି ଏଠିକା ଏଠିକା ଆକ୍ଚୁଆଲି କଥାଟା ଦୁଃଖ ଲାଗିଲା କ'ଣ ପାଇଁ ମୁଁ କହୁଛି ସେଠି ଆକ୍ଚୁଆଲି ଗୋଟେ କ'ଣ କଥା ଆକ୍ଚୁଆଲି ସେଠି ଗୋଟେ ସ୍ତ୍ରୀ ଲୋକଟା ମାନେ ଏମିତି ବାଜ ବଜୁଥିଲା ସେ ପିଲା ଏମିତି ବଢି ବଢି ଯାଉଥିଲା ହେଲା ମାନେ ପଇସା କମେଇବା ପାଇଁ କେତେ କ'ଣ କରିବାକୁ ପଡ଼ୁଛି ଆଉ ଲୋକମାନେ କାର୍ଯ୍ୟ କରିବା ଭିତରେ ବି ପଇସାର ଭାଲ୍ୟୁ ବୁଝୁନି ତ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ ପଇସା କମାଉଛନ୍ତି ମାନେ ଫାଷ୍ଟ ପଇସାର ଭାଲ୍ୟୁ ବୁଝନ୍ତୁ ଗୋଟେ ଟଙ୍କା ବି ତୁମକୁ ବହୁତ ଟଙ୍କା ଆଉ ଆଉ ଗୋଟେ କଥା ଟ୍ରେନ୍ରେ ଯେଉଁ ଖାଇବାର ଆସୁନା କେମିତି ଖାଇବନି କାଇଁ କହିଲ ଏମିତି ସେ ଖାଇବା ପୁରା ଭାଲ୍ୟୁଲେସ୍ ହେଲା ଆଉ ଗୋଟେ କଥା ପୁରା ମାନେ ଦୁଇ ଟଙ୍କା ଜିନିଷ ବି ତମକୁ 10-20 ଟଙ୍କା ନେଇଯାଉଛନ୍ତି ହେଲା ସେଟା ତ ମୁଁ ବହୁତ ଆଗକୁ ସେ ଖାଇବା ବି ସେ ପାଣି ମତେ ଆଜି ସେ ଗୋଟେ ଦୁଃଖ ଲାଗିଲା ତା ମା ଏମିତି ବାଜେ ବଜାଉଥିଲା ହେଲା ରାଉରକେଲାରେ ବର୍ଷା ହଉଛି ଦେଖ ନଙ୍ଗା ବର୍ଷା କିଡ଼ୁ ଯେ ବର୍ଷା ହଉଛି ଆମେ ଆକ୍ଚୁଆଲି ଷ୍ଟେସନ ପାଖରେ ଅଛୁ ସେଇଟା ହେଲା ରାଉରକେଲା ଷ୍ଟେସନ ଏଠି ପାଣି ପଡ଼ୁଛି ଏସିଟା ଏଇପଟକୁ ରଖିକି ପାଣିଟା ବଡ଼ ଲାଗୁଛି କିନ୍ତୁ ବର୍ଷାଟା ହେଉଛି ମଜା ଲାଗୁଛି ପୁରା ରାଉରକେଲା ଷ୍ଟେସନଟା ମୋତେ ବଢ଼ିଆ ଲାଗିଲା ହଉ ଯାଅ ଶୋଇପଡ଼ିବ ଆଉ ଲେଟ୍ କରନି ଚାଲ ଆମେ କାଲି ସକାଳେ ଉଠିବା ପୁଣି ଶୀଘ୍ର କେତେ କ'ଣ ବର୍ଷା ହେଲାଣି ଆଗ ତ ଶୋଇପଡ଼ କାମ ନାହିଁ ଜିନିଷପତ୍ର ଏମିତି ହିଁ ପଡ଼ିଛି ଗୋଡ ବିନ୍ଧୁଛି ଓ କ'ଣ ମୁଁ ମୋଡ଼ିଦେବି ନା କ'ଣ ତତେ ଚଷମାଟା କିଏ ଗୋଟେ ପକେଇ ଦେଇଛି ହଉ ଆମେ ଶୋଇବା ଆଉ ଲେଟ୍ କରିବାନି ଶୋଇବା ରହିଲୁ ଟାଟା ଦେଖା ହବ ନେକ୍ସଟ ବ୍ଲକ୍ରେ ଦେଖିବା କ'ଣ ମଜା ମସ୍ତି ହେଉଛି ଆଉ ଟାଟା